ଗୁରୁ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଅଛୁ ଏହା ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ ଅର୍ଥାତ୍ ଟିଚର୍ସ ଡେ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁର ଅର୍ଥ ହେଲା ଅନ୍ଧାର ଏବଂ ରୁର ଅର୍ଥ ଦୂରେଇବା। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ଗୁରୁ ଶବ୍ଦଟି ଶୁଣିବା ଛୋଟ, ଦୁଇଟି ଅକ୍ଷରର ମିଳନ ମାତ୍ର, କିନ୍ତୁ ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଯିଏ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅନ୍ଧାର ରୂପକ ଅସତ୍ ପଥରୁ ନିବୃତ୍ତ କରି ଆଲୋକ ସତ୍ ପଥର ପଥିକ ହେବା ପାଇଁ ମାର୍ଗ ଦର୍ଶାଇଥାନ୍ତି। ଗୁରୁ ଶିଷ୍ୟ ସମ୍ପର୍କ, ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଂସ୍କୃତିର ଏକ ପବିତ୍ର ବନ୍ଧନ ଅଟେ। ଭାରତୀୟ ଇତିହାସରେ ଗୁରୁ ଶିଷ୍ୟ ପରମ୍ପରାର ଅନେକ ଜ୍ୱଳନ୍ତ ଉଦାହରଣ ରହିଅଛି। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ୍ୟ ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ। ଅର୍ଥାତ୍ କିଏ କ'ଣ ହେବ? ଏ ସଂସାରରେ ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସିଏ ଡକ୍ଟର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ କଥାରେ ଅଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା। ପୁଣି କବୀର ଦାସ କହିଛନ୍ତି, ଗୁରୁ ଗୋବିନ୍ଦ ଦୋ ଖୋଡ଼େ କାକେ ଲାଗୁ ପାଏଁ, ବଲହାରି ଗୁରୁ ଆପନେ ଗୋବିନ୍ଦ ଦିଏ ମିଲାଏ। ଅର୍ଥାତ୍ ଯେତେବେଳେ ଗୁରୁ ଏବଂ ଭଗବାନ ଦୁଇ ଜଣ ଯାକ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଥାନ୍ତି, ତ ଆପଣ ସର୍ବପ୍ରଥମେ କାହାକୁ ପ୍ରଣାମ କରିବେ? ଗୁରୁଙ୍କୁ। କାରଣ ଗୁରୁ ହିଁ ଆପଣଙ୍କୁ ଗୋବିନ୍ଦ ଅର୍ଥାତ୍ ଭଗବାନ ପାଖକୁ ପହଞ୍ଚିବା ପାଇଁ ମାର୍ଗ ଦର୍ଶାଇଥାନ୍ତି। ଗୁରୁ ମହାନ ଅଟନ୍ତି, ତେଣୁ ଗୁରୁଙ୍କୁ ହିଁ ପ୍ରଥମେ ପ୍ରଣାମ କରିବା ଉଚିତ। ଗୁରୁ ହେଉଛନ୍ତି ଦେବତୁଲ୍ୟ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ଶିବ, ଗୁରୁ ହିଁ ସବୁକିଛି। ତେଣୁ ସର୍ବପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା ଉଚିତ। ତେଣୁ ସଂସ୍କୃତରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକଙ୍କୁ ସମ୍ମାନ କରିବା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାରଣ ଶିକ୍ଷକ ଚିର ପୂଜନୀୟ, ଚିର ସମ୍ମାନିତ। ତଥାପି ଅନେକ ଦେଶରେ ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ ଏକ ବିଶେଷ ଦିବସ ଘୋଷଣା କରାଯାଇଛି। ଯେପରିକି ଭାରତରେ ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ପାଳନ କରାଯାଏ। ଏହି ଦିନଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥି। ମାଡ୍ରାସ ନିକଟବର୍ତ୍ତୀ ତିରୁତାଲ୍ଲୀ ଗାଁ, ସେହି ଗାଁର ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଶିକ୍ଷା ପ୍ରତି ଭାରି ରୁଚି ଥିଲା। ସେ କହନ୍ତି କି ଶିକ୍ଷକ ବିନା ଜଣେ ବ୍ୟକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ନୁହେଁ। ଜଣେ ଉତ୍ତମ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବାଧାବିଘ୍ନ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିଥାଏ, ଯାହାଫଳରେ ଶିକ୍ଷାର୍ଥୀ ବତ୍ସଳ ଭବିଷ୍ୟତ ଗଢ଼ିବାକୁ ସମର୍ଥ ହୋଇଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଜୀବନର 40 ବର୍ଷ ବୟସ ଶିକ୍ଷା କ୍ଷେତ୍ରରେ ଅତିବାହିତ କରିଥିଲେ। ସେ ସ୍ୱାଧୀନ ଭାରତର ଉପରାଷ୍ଟ୍ରପତି ଓ ପରେ ରାଷ୍ଟ୍ରପତି ଥିଲେ। ଶିକ୍ଷା ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ରହିଛି, ଯାହା ଦେଶବାସୀଙ୍କ ପାଇଁ ବଡ଼ ସମ୍ମାନ ସଦୃଶ ଅଟେ। ତେଣୁ ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ, ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ସେ ଥିଲେ ଜଣେ ସଦ୍ଗୁରୁ। ସବୁ ଧର୍ମ ପ୍ରତି ସମ୍ମାନ
ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ଥିଲେ ରାଧାକିଷ୍ଣନ। ବାସ୍ତବରେ କହିବାକୁ ଗଲେ ଶିକ୍ଷକ ହେଉଛନ୍ତି ସୁସ୍ଥ ସମାଜ ନିର୍ମାଣକାରୀ, ଯିଏ ଆମକୁ ସମାଜରେ ଉତ୍ତମ ମଣିଷ ରୂପେ ଗଢ଼ିଥାନ୍ତି। ସେହି ମହାନ ଶିକ୍ଷକଙ୍କୁ ଦିଲ୍ସେ ପ୍ରଣାମ। ସେହି ମହାନ ବ୍ୟକ୍ତିତ୍ୱ ରୂପୀ ଶିକ୍ଷକଙ୍କ ବିଷୟରେ ଆଉ କ'ଣ ଅବା କହିବି? ଯାହା କହିଲେ ବି ଦୁନିଆର ପ୍ରତ୍ୟେକ ଶବ୍ଦ ତାଙ୍କ ପାଇଁ ଛୋଟ ପଡ଼ିଯିବ। ତଥାପି ତାଙ୍କ ପାଇଁ ପଦଟିଏ। ନା ତାଙ୍କୁ ପ୍ରଶଂସା ଲୋଡ଼ା, ନା ତାଙ୍କୁ ସୁନାରୂପା ପରି ଉପହାର ଲୋଡ଼ା। ତାଙ୍କୁ ତ ବାସ୍ ଆତ୍ମୀୟ ଶାନ୍ତି ଲୋଡ଼ା। ଏବଂ ଏହି ଆତ୍ମୀୟ ଶାନ୍ତି ତାଙ୍କୁ ସେତେବେଳେ ମିଳେ ଯେତେବେଳେ ବିଦ୍ୟାର୍ଥୀର ଯଶଗାନ ବିଶ୍ୱରେ ହୁଏ। ଆଜିର ଏହି ଆଧୁନିକ ଭାରତରେ ଗୁରୁ ଶିଷ୍ୟ ପରମ୍ପରା କଳଙ୍କିତ ହେବାରେ ଲାଗିଛି। ତେଣୁ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଏହାର ମହତ୍ତ୍ୱକୁ ବୁଝିବେ ଏବଂ ସୁସ୍ଥ ସମାଜଟିଏ ଗଢ଼ିବା ପାଇଁ ସହଯୋଗ ପ୍ରଦାନ କରିବେ। ଗୁରୁ ଶିଷ୍ୟ ପରମ୍ପରାରେ ଯେପରି ପ୍ରଶ୍ନଚିହ୍ନ ନ ଲାଗେ, ସେଥିପ୍ରତି ଯଥେଷ୍ଟ ସଚେତନ ହେବା ଆମର କର୍ତ୍ତବ୍ୟ। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋର ନିବେଦନ, ଗୁରୁ ଶିଷ୍ୟଙ୍କର ସମ୍ପର୍କ ନିବିଡ଼ ରହୁ, ଗୁରୁଙ୍କ ଆଶୀର୍ବାଦରେ ଆମର ଚଲାପଥ କୁସୁମିତ ହେଉ ଓ ଗୁରୁ ଭକ୍ତି ସଦା ଆମ ମନରେ ଉଜ୍ଜୀବିତ ରହୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।